billion medicine देखा कौन मारे बड़े बिल्ले उनको तो रहते साहब तुम भौणी को गोइठा मारिबु ए सोला ମୋ ଭଉଣୀ ଭାଗ୍ୟ ଭଲ ଖାଲି ଗୋଇଠା ମାରିଛି ତାକୁ କଳ ମୋ ଆଖି ଆଗରୁ ପଳେଇ ଯିବ ନହେଲେ ତା ଫଡ଼ିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି ଦେଖୁଛୁ ରୋହନ ଏ ବାରିକ୍ଷାର ସାହସ କେତେ ଦେଖୁଛୁ ମତେ ଛତରୀ କହିଲା ତତେ ଶଳା କହିଲା ହବା ଅରେ ବାରିକ୍ଷା ପଠାଣ ତୁମ ଘଇତା ତୁ କଣ ମୋ ଭାଇ କି ଶଳା କହିବୁ ତୋର କୋଉଠୁ ସେଇଟା ଆସିବ ଆଚ୍ଛା ତୋର ଯିଏ ଘଇତା ହବ ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇଯିବ ତୋର କେତେ ଟଙ୍କା ପାଇଁ ଇନଷ୍ଟାରେ ନାଚୁଛୁ ନାଇଁ ଦେଖେଇକିରି ପୁଣି ଏବେ କଣ ଗୋଟେ ଅଛି କଣ ଯେ ସେଟା ବାହାରୁଛି କୁଣ୍ଡେଇ ହଉଛି ମୁଁ ଟିକେ ଲାଜ ସରମ ନେଇ ତୁ କୁଣ୍ଡେଇ ହଉଛୁ ହେଲୁ ଗାଧେଇଲା ବେଳେ ବି ଇନଷ୍ଟା କରୁଛୁ କହୁଛୁ ହାଏ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଗାଧେଇବାକୁ ଯାଉଛି ସେ ଭଳିଆ ସିନ୍ ଦେଖିବାକୁ ଭାରି ଇଚ୍ଛା ନୁହଁ ହଁ ବାତ୍ୟା ଦାନା ଆସିକିରି ଗଲା ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟଗଣ୍ଠି ବୋଇଲା ତାର ଭିଉ ନାହିଁ 1 day ago 32K ହେଲେ ବାବା ବିପିନି ବାବୁ କହିଲେ ଭୂତଙ୍କ ପ୍ରେସିଡେଣ୍ଟ 40 ଲକ୍ଷ ଭୂତ ପୁରା ପୋଜିସନ ନେଇଗଲେ ତାର ବାବା ଦେଖିବ 1 day ago ଲକ୍ଷେ କେତେ 32,000 1.3K ଲାଖେ ଯାଇସି ତା ହିସାବ ସବୁ ତୁ ଜାଣିଥିବୁ ବଢିଆ ପଇସା ପାଉଛୁ ସେଥିରୁ ନୁହଁ ତୁ ସେଟା ଗୋଟେ ହିନ୍ଦୁ ଘରର ନାରୀ ଘରର ବୋହୂ ହେଇକି କେମିତି କାମ କରୁଛୁ କଣ ଏଗୁଡ଼ା ତୁ ଦେଖାଉଛୁ ସବୁ ଲୋକଙ୍କୁ ଭଲ ଲାଗୁଛି ସେ ସାହୁ ବାବୁକୁ ତୁ ବଳି ଗଲୁ କାହିଁ ସେ ଇନଷ୍ଟା କରୁଛୁ କାହିଁ ଇନଷ୍ଟା କରୁଛୁ କଣ ହେଲା ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ କାହିଁକିନା ମୁଁ ୟୁଟ୍ୟୁବ କୁଇନ୍ ନା ମୋ କଣ ମୁଁ ଆଦିବାସୀ ଦଳ ସେଇ ବାଳ ଏ ଘନ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ ନାଚ ତୁ ଟଙ୍କା ପାଇଁ ୟୁଟ୍ୟୁବରୁ ଲଙ୍ଗଳା ଦେହ ଦେଖାଉଛୁ ତତେ କଣ କୁହାଯିବ ଜାଣିଛୁ କଣ କୁହାଯିବ କଣ କୁହାଯିବ କଣ କୁହାଯିବ ତୁ କହୁନୁ ନାଇଁ ତୁ କହ ତୁ ତ ମତେ ସବୁ କହୁଛୁ ତୁ କହ ମତେ କଣ କୁହାଯିବ କଣ ସେ ସୁଯୋଗ ମତେ ମିଳିଲା ହଁ ସୁଯୋଗ ଦଉଛି କହ ମରୁ ତୁ ଆଉ ତୁ କହୁଛୁ ଗୋଟେ ଦାରି ଆଣିଲି କଣ ଛତର ଖାଇ ବାର ବୁଲି କଇତା ଚାଟି କଇତା ଚଢି ଛିଣ୍ଡାଇ ଆହୁରି ଯଦି କଞ୍ଚା ଓଡ଼ିଆକୁ ଯିବି ଭିତରକୁ ବେ ଆରଟା କହିବି ତୋ ବାପ ଭାଇ ଭଉଣୀ ଦି ଜଣ ତୁ ମୋ ଭଉଣୀକୁ କଣ ନାହିଁ କଣ କହିବୁ କାନରେ ହାତ ଦେଇଦେବି ବୋଲି ତୁ ଭାରି ଭଦ୍ର ଲୋକଟା କଣ ଭାରି ଭଦ୍ର ଲୋକଟା ତୁ କଣ ରେ ତୁ ବା ମୁସଲମାନ ହେ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତା ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ ତତେ କଣ କହିଛୁ ତୁ କହୁନୁ କଣ କହିଲ ତମେ ମୁସଲମାନ ତମର ଇଏ କରୁଛ ଏଇ ସହିତ ସେଇ ବାବର କହ ରାଧାର ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ ଆମେ ତୁ କଣ କହିବୁ ମୁଁ କହୁଛି ତୁ ଶୁଣ ତୁ ହଉଛୁ ଗୋଟେ ରାନ୍ତୁଆ ଭାରୁଆ ଚରିତ୍ରହୀନ ତୁ ଏ ଝିଅ ଇଏ ମୋ ରାଧାର କଣ କରିଛି ରାଧାର କଣ ଖାଇଛି ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରେ ତା ସହିତ ଦୈହିକ ସମ୍ପର୍କ ଅଛି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ ତୋର ଓଇଟା ମୁସଲମାନ ଏଇଟା ମୁଁ ମୁସଲମାନ ନୁହଁ ମୁଁ ମାନୁଛି ମୁଁ ଚରିତ୍ରହୀନ ମୁଁ ଚୋର ମୋଟକାଏ କିନ୍ତୁ ମୁଁ ମୁସଲମାନ ନୁହଁ ମୁଁ ବ୍ରାହ୍ମଣ କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ ହଉ ଠିକ ଅଛି ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ ମାଉସୀ ଘର ବସେ ଅଷ୍ଟଧାତ ମୂର୍ତ୍ତିକି ଚୋରି କରିପାରିବ ତାକୁ ନେଇକି ସେ ହାରାନ୍ତା ତା ତକିଖାକୁ ବିକ୍ରି କରିପାରିବ ଆଉ ସେ ତକିଖା ସେ ମୂର୍ତ୍ତିକି ପାକିସ୍ତାନରେ ବିକ୍ରି କରିବ ଡିଲ୍ ପରେ ଡିଲ୍ କରୁଛି କାହିଁକି ଖାଲି ସେତିକି ନୁହଁ ମାଉସୀ ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡାକୁ ମନ କରିବାର ହାତ ଥିଲା ଏଇ ବାବର ଖାଁର ମାନେ ଇଏ କଣ ସେଇ କଳା ପାହାଡ଼ ମାଉସୀ ସିଏ ତମକୁ ଖୁବ ମାର ମାରିଛି ମାରି ମାରି ତମକୁ ବେହୋସ କରିଦେଇଛି ମାଉସୀ ଏଇଟା କୋଉଟା ମଣିଷ ଏଇଟା ହଉଛି ଗୋଟେ ଶୋଇଥାନ୍ତା ଆଉ କାହିଁକି ଆସିଛୁ ମତେ କଣ ଜୀବନରୁ ମାରିଦେବା ପାଇଁ ମାଉସୀ
ମୁଁ କଲିକତାରେ ବେଶ୍ୟା